ନମସ୍କାର, ଜନତା ମାଗେ ଜବାବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦର୍ପଣକୁ ସ୍ୱାଗତ କରୁଛି ମୁଁ ସୁବ୍ରଜିତ। ଆଜି ଆପଣଙ୍କର ଆମ ଦର୍ପଣରେ ଆପଣମାନଙ୍କର ପ୍ରିୟ ସାନ ଭାଇ, ଯାହାର ପରିଚୟ ଆପଣମାନେ ଭଲ ଭାବେ ଜାଣିଛନ୍ତି। ନମସ୍କାର, ମୁଁ ସୌମ୍ୟକାନ୍ତ ତ୍ରିପାଠୀ, ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲା ଯୁବ ମୋର୍ଚ୍ଚା ସୋସିଆଲ ମିଡ଼ିଆ ସଂଯୋଜକ। ଦେଖନ୍ତୁ, ଛାତ୍ର ଜୀବନରେ ମୁଁ ଗୋଟେ ଶିଶୁ ମନ୍ଦିରର ଛାତ୍ର, ସଂଘ ପରିବାର ସହିତ ବାନ୍ଧି ହୋଇକିନା ଥିଲି। ପରବର୍ତ୍ତୀ ସମୟରେ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀ, ଯେଉଁ ଦେଶର ଯେଉଁ ରାଷ୍ଟ୍ର, ବିକଶିତ ରାଷ୍ଟ୍ର ଗଠନ କରିବାରେ ନରେନ୍ଦ୍ର ମୋଦିଜୀଙ୍କର ଭୂମିକାରେ ଅନୁପ୍ରାଣିତ ହୋଇ ମୁଁ ରାଜନୀତି ବାଟେ ପାଦ ଥାପିଲି। 24 ବର୍ଷ ରାଜ୍ୟ ସରକାର, ନବୀନ ପାଣ୍ଡିଆନ ସରକାରରେ ଯେଉଁଭଳି ଭାବରେ ଲୋକ ଅତ୍ୟାଚାରିତ ହେଉଛନ୍ତି, ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆପଣ ଦେଖିବେ ଅଞ୍ଚଳର ରାସ୍ତାଘାଟ କିପରି ଅଛି, ଗମନାଗମନ, ପିଇବା ପାଣି, ସମସ୍ତ କୁ ଦୃଷ୍ଟି ପକାଇଲେ ମେଡ଼ିକାଲ ସୁବିଧା, ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ନିକଟ ଅତୀତରେ ଗତକାଲିର ଘଟଣା, ଆମ ଅଞ୍ଚଳ, ଲଜ୍ଜା ଲାଗୁଛି ସେ ଅଞ୍ଚଳର କଥା କହିବା ପାଇଁ। ମୋ ଅଞ୍ଚଳ, ମୋର ପଡ଼ୋଶୀ ପଞ୍ଚାୟତ ଫୁପୁ ଗାଁରେ ଦ୍ୱିତୀୟ ଦାନ ମାଝୀ କହିଲେ ଅତୃପ୍ତି ହେବ ନାହିଁ। ଦୁଇଟି କୋମଳମତି ଶିଶୁ, ତିନୋଟି, ଗୋଟିଏ ପୁଅ, ଦୁଇଟି ଝିଅ। ସାନ ଝିଅକୁ 3 ମାସ ହୋଇଥିବା ସମୟରେ ସେ ମା ଟି ମୃତ୍ୟୁବରଣ କଲା। ଦୁଃଖର ବିଷୟ, ଆମ୍ବୁଲାନ୍ସ ମିଳିପାରିଲା ନାହିଁ। ଖଟିଆରେ 20 କିଲୋମିଟର ଭୁଆଁ ହୋଇ ସେଇ ଶବଟି ଆସି ତା ନିଜ ଘରେ ପହଞ୍ଚିଲା। ଛୋଟ ଛୋଟ କୋମଳମତି ଶିଶୁ, ତା ପରିବାର, ତା ସ୍ୱାମୀ ହେଉଛି ଅଭି ଅମନାତ୍ୟ, ଯିଏ ମୃତ୍ୟୁବରଣ କଲେ ତାର ନାଁ ହେଉଛି କରୁଣା ଅମନାତ୍ୟ। କେତେ ହୃଦୟ ବିଦାରକ ଦୃଶ୍ୟ! ବିଶ୍ୱ ଦରବାରରେ ଖେଳିଗଲା ଏଇ ଘଟଣା। ଆଜି ମୁଁ ଏହି ଅଞ୍ଚଳର, ମୋ ବ୍ଲକର, ମୋ ପଡ଼ୋଶୀ ପଞ୍ଚାୟତର କଥା କହିବାକୁ ଗଲେ ବିଶ୍ୱ ଦରବାରରେ ଏଇଭଳି ଘଟଣା ପ୍ରକମ୍ପିତ ହେଲା। ନିଜକୁ ଦୁଃଖିତ, ଲଜ୍ଜା ମନେ କରୁଛି ଏଇ ଘଟଣା ଆଜି ମୁଁ କହିବାକୁ। ଏ ରାଜ୍ୟ ସରକାର, ନବୀନ ପାଣ୍ଡିଆନ ସରକାର କ'ଣ କରିଛି ଆମର ଅଞ୍ଚଳ ପାଇଁ? ଆପଣ ତ ଦେଖୁଛନ୍ତି, ଆମର ସଂଗଠନ, ସାଙ୍ଗଠନିକ ଶକ୍ତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ନବରଙ୍ଗପୁର ବିଧାନସଭା କ୍ଷେତ୍ରରେ ଆପଣ ଦେଖିବାକୁ ଯିବେ, ଗୌରୀ ଆମର, ମୋର ବଡ଼ ଭାଇ, ମୋର ପଥ ପ୍ରଦର୍ଶକ, ମାର୍ଗଦର୍ଶକ ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀଙ୍କ ନେତୃତ୍ୱରେ ବହୁତ ଯୁବକ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଉଛନ୍ତି। ଆଉ ସେମାନେ ଏଥର ମନସ୍ଥ କରିଛନ୍ତି ଯେ ଲୋକଙ୍କର ସୁବିଧା ଅସୁବିଧା ସେ ଗୌରୀଶଙ୍କର ମାଝୀ ହିଁ ସମାଧାନ କରିପାରିବେ। ଯେଉଁଭଳି ଭାବେ ନିରନ୍ତର 5 ବର୍ଷ ସେ ଉଦ୍ୟମ କରିଛନ୍ତି ଅଞ୍ଚଳର ବିକାଶ ପାଇଁ, ସେଥିପାଇଁ ଲୋକ ମନ ସ୍ଥିର କରିଦେଇଛନ୍ତି, ଭାରତୀୟ ଜନତା ପାର୍ଟିର ଗୌରୀ ମାଝୀଙ୍କର ନବରଙ୍ଗପୁର ବିଧାୟକ ହେବା ସୁନିଶ୍ଚିତ ଏବଂ ନବରଙ୍ଗପୁର ସାଂସଦ ମଧ୍ୟ ଭାରତୀୟ ଜନତା ପାର୍ଟିର ସୁନିଶ୍ଚିତ। ଏବଂ ଓଡ଼ିଶାରେ ଅବକି ବାର କେନ୍ଦ୍ରରେ 400 ପାର, ଅବକି ବାର 400 ପାର ସଫଳ ହେଉଛି ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପୂର୍ଣ୍ଣ ବହୁମତ ସରକାର ସ୍ଥାପନ ହେଉଛି। ଧନ୍ୟବାଦ। ନମସ୍କାର, ମୁଁ ସୌମ୍ୟକାନ୍ତ ତ୍ରିପାଠୀ।